ଫ୍ରେଣ୍ଡସ୍, ଆଜି ଆମେ କିଛି ଇଣ୍ଟରେଷ୍ଟିଂ କଥା ବିଷୟରେ ଜାଣିବା। ଫେଭିକ୍ୱିକ୍ ଆଖିରେ ପଡ଼ିଲେ କ'ଣ ହୋଇଥାଏ? ଦୁନିଆର ସବୁଠାରୁ ଛୋଟ ଫ୍ରୁଟ୍ସର ନାମ କ'ଣ? କ'ଣ ଏନର୍ଜି ଡ୍ରିଙ୍କ ଆମ ଶରୀର ପାଇଁ ଭଲ? ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫାର୍ଷ୍ଟ ଆମେ ଜାଣିବା ଏନର୍ଜି ଡ୍ରିଙ୍କ ବିଷୟରେ। କ'ଣ ଏନର୍ଜି ଡ୍ରିଙ୍କ ଆମ ଶରୀର ପାଇଁ ଠିକ୍? ଏନର୍ଜି ଡ୍ରିଙ୍କ ପିଇବା ଦ୍ୱାରା ଆମ ବଡ଼ିକୁ ଏନର୍ଜି ମିଳିଥାଏ, କିନ୍ତୁ ଏହା ଅଧିକ ପିଇବା ଦ୍ୱାରା ଆମ ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। କାରଣ ଆପଣମାନେ ବୋଧହୁଏ ଜାଣିନଥିବେ, ଏହି ଏନର୍ଜି ଡ୍ରିଙ୍କରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ଶରୀରର ମସଲ୍ସକୁ ତରଳାଇ ଦେଇଥାଏ। ଏନର୍ଜି ଡ୍ରିଙ୍କକୁ ଅଧିକ ମାତ୍ରାରେ ପିଇବା ଉଚିତ ନୁହେଁ। ଏବେ ଆମେ ଜାଣିବା କ୍ୟାଟ୍ ମାନଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା। କ୍ୟାଟ୍ ମାନଙ୍କ ବଡିରେ 230 ଖଣ୍ଡ ହାଡ଼ ରହିଥାଏ, ଯାହାକି ମଣିଷମାନଙ୍କ ଅପେକ୍ଷା ଅଧିକ। ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଭିନ୍ନ ବିଲେଇର ଲାଞ୍ଜରେ ହାଡ଼ ଥାଏ, ବିଲକୁଲ ସାପ ଭଳିଆ। କାରଣ ଏମାନଙ୍କର ଶରୀରର 10% ହାଡ଼ ଲାଞ୍ଜରେ ହିଁ ରହିଥାଏ। ଦୁନିଆରେ ବିଭିନ୍ନ ପ୍ରକାର ଫଳ ସବୁ ରହିଥାଏ, କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ ଯେ ଦୁନିଆର ସବୁଠାରୁ ଛୋଟ ଫଳର ନାମ କ'ଣ, ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ ବେରି, ମାନେ କୋଳି। କିନ୍ତୁ ନା, ଦୁନିଆର ସବୁଠାରୁ ଛୋଟ ଫଳର ନାମ ହେଉଛି ୟୁଟ୍ରିକଲ, ଯାହାର ଆକାର ପିମ୍ପୁଡ଼ି ଠାରୁ ବି ଛୋଟ। ଏହା ପାଟିକୁ ଖଟା ଲାଗେ ଏବଂ ଏହା ସାଧାରଣତଃ ପାଣି ଭିତରେ ହିଁ ଫଳିଥାଏ। କ'ଣ ଆପଣ ଜାଣିଛନ୍ତି କି ଆମ ଶରୀରରେ ଥିବା ହାଡ଼ ଗୁଡ଼ିକ 35 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଆଟ୍ ଲାଷ୍ଟରେ ଆମେ ଜାଣିବା ଫେବିକ୍ୱିକ୍ ବିଷୟରେ। କ'ଣ ଫେବିକ୍ୱିକ୍ ଆଖିରେ ପଡ଼ିବା ଦ୍ୱାରା ଆମେ ଅନ୍ଧ ହୋଇଯିବା, ନା ଆମ ଆଖି ସବୁଦିନ ପାଇଁ ବନ୍ଦ ହୋଇ ରହିଯିବ? ଏଭଳି ସମୟରେ ଆମେ କେବେ ବି ଟେନସନ୍ ନେବା ନାହିଁ, କାହିଁକି ନା ଏମିତି କିଛି ବି ହୋଇନଥାଏ। କାରଣ ଫେବିକ୍ୱିକ୍ ବହୁତ ନ୍ୟାଚୁରାଲ୍ ଅଟେ। ଯଦି ଏହା ଆଖିରେ ପଡ଼ିଯାଏ, ତେବେ ପାଣିରେ ଆଖି ଧୋଇବା ଦ୍ୱାରା ଏହା ଆପେ ଆପେ ତରଳି ଯାଇଥାଏ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।